ମୋର +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଚାଲ, ଏଇ ସାହିତ୍ୟ ବହିର ଯେଉଁ +2 ଦ୍ୱିତୀୟ ବର୍ଷ ସାହିତ୍ୟ ବହିର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ସେଇ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଯେଉଁ ଲେଖିଛନ୍ତି ଗୋଲକ ବିହାରୀ ଧଳ, ସେଇ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ବିଷୟର ମୁଁ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆରମ୍ଭ କରୁଛି। ଚାଲ, ତୁମ ସମୟକୁ ମୁଁ ବର୍ବାଦ ନ କରି ଚାଲ, ସେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ମୁଁ ଆରମ୍ଭ କରୁଛି। ନା ଦେଖ ଦେଖ, ପ୍ରଥମ କ୍ୱେଶ୍ଚିନ୍ ସ୍କ୍ରିନ୍ ଉପରେ ଆସିଯାଇଛି। ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ଦରିଦ୍ରତା, ନିରକ୍ଷରତା, ଅରାଜକତା ନା ସ୍ୱାସ୍ଥ୍ୟହୀନତା? ନା ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ନା ଇଏ ହେବ ନିରକ୍ଷରତା। ନା କ'ଣ? ନିରକ୍ଷରତା। ଦେଖବା ସେକେଣ୍ଡ କ୍ୱେଶ୍ଚିନ୍। ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? ବିଏ, ଏମ୍ଏ, ମାଟ୍ରିକୁଲେସନ୍, ଇଣ୍ଟରମିଡ଼ିଏଟ୍। ନା ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? ଏ କ୍ୱେଶ୍ଚିନ୍ ସମସ୍ତେ ଜାଣିଛ। ନା କ'ଣ ପାସ୍ କରି? ନା ମାଟ୍ରିକୁଲେସନ୍। ଯେଉଁ ଗୋଲକ ବିହାରୀ ଧଳ କହିଛନ୍ତି, ଆଗେ ମାଟ୍ରିକୁଲେସନ୍ କ'ଣ ପାସ୍ କରି କ'ଣ ଚଳାଇ ଦେଉଥିଲେ? ନା ଲୋକମାନେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। କିନ୍ତୁ ଏବେର ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ତ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଗବେଷକଙ୍କର ନା ବୈଜ୍ଞାନିକଙ୍କର ନା ଦାର୍ଶନିକଙ୍କର ନା ବିଶେଷଜ୍ଞଙ୍କର? ନା ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଇଏ ହେବ ଏଇ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ। ପଡ଼ିଆ ଭୂଇଁରେ କ'ଣ ବୁଣିଲେ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ନା ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ଗଛ ଉଠେ ନାହିଁ, ଗୋରୁ ଚରିଯାନ୍ତି, ଲାଭ ହୁଏ, କ୍ଷତି ହୁଏ। ନା କ'ଣ ହୁଏ? ନା ଇଏ ଗୋରୁ ଚରିଯାନ୍ତି। ନା ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାନ୍ତି। ଦେଖିବା, ଏବେ ମାଟ୍ରିକ ପାଠ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଏବେ ଟିକେ ପୂର୍ବରୁ କହିଥିଲି। ନା କେଉଁଠିକି ନୁହେଁ? ବୃତ୍ତିକି, ପେଡ଼ିକି, ଧାଡ଼ିକି, ଜ୍ଞାନକୁ। ନା ଏବେ ମାଟ୍ରିକ ପାଠ ପେଡ଼ିକି ନୁହେଁ, ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଇଏ ହେବ ପେଡ଼ିକି ନୁହେଁ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ସଣ୍ଡେ ଷ୍ଟାଣ୍ଡାର୍ଡ, ୱିକଲି, କଳିଙ୍ଗ, ନବଯୁଗ। ନା ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଇଏ ହେବ ସଣ୍ଡେ ଷ୍ଟାଣ୍ଡାର୍ଡ। କ'ଣ ହେବ? ନା ସଣ୍ଡେ ଷ୍ଟାଣ୍ଡାର୍ଡ। ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ନା ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ସାହିତ୍ୟ, ଗଣିତ, ମୌଳିକ ବିଜ୍ଞାନ। ନା ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ ରେ? କେଉଁ ପୁସ୍ତକ? ଇଏ ହେବ ମୌଳିକ ପୁସ୍ତକ। ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ଦେଖିବା, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? ସଭା ତଳେ କେଉଁ ବିଷୟ ରଖାଯାଇଥିଲା? ମାନେ ଜିଲ୍ଲା ପରିଷଦ ସଭାଟା ବସିଥିଲା, ସେ ଯେଉଁ ଆସିଥିଲେ ସଭାରେ ବିଭିନ୍ନ ବ୍ୟକ୍ତିମାନେ, ସେଇ ସଭାରେ ସଭା ତଳେ ଆଲୋଚିତ ହେବାକୁ କ'ଣ ରଖାଯାଇଥିଲା? କୃଷି ନା ସ୍ୱାସ୍ଥ୍ୟ ନା ଗମନାଗମନ ନା ଶିକ୍ଷା? ନା ସଭା ତଳେ କ'ଣ ରଖାଯାଇଥିଲା? ସଭା ତଳେ ରଖାଯାଇଥିଲା ଶିକ୍ଷା। ଶିକ୍ଷା ରଖାଯାଇଥିଲା। ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ଦେଖ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ନା ଦେଖ, ଆଉ ଥରେ ମୁଁ କ୍ୱେଶ୍ଚିନ୍ଟି ପଢ଼ି ଦେଉଛି। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? 1/3, 2/3, 3/3 ନା ସମୁଦାୟ? ନା କେତେ? ନା ଇଏ ହେବ 1/3 ପିଲା ଦଣ୍ଡିତ ହୋଇଥିଲେ ବିଶ୍ୱବିଦ୍ୟାଳୟ ଗୋଟିଏ ପରୀକ୍ଷାରେ ପାସ୍ କରିଥିବା। ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ଦେଖ, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ନୋଟ୍ ବହି, ପ୍ରଶ୍ନପତ୍ର, ପ୍ରଶ୍ନ ଉତ୍ତର, ଖାତା କଲମ। ନା ଆନ୍ଧ୍ରପ୍ରଦେଶର ଯେ ଗୋଟିଏ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା ବୋଲି ସେଠିକା ବିଧାନସଭାରେ ଆଲୋଚନା ହେଇଥିଲା। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର। ନା କାହାର ଆଜି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ? ଇଏ ହେବ ଅକ୍ଷରର। ଯେଉଁ କବି କହିଛନ୍ତି ଏଠାରେ ଅକ୍ଷରର, ଅକ୍ଷରର ଆଜିକାଲି ବୋଧ ହୁଏ ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। ନା ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ବାହାରୁଛି ରେ? ପରୀକ୍ଷା ଫଳ। ପରୀକ୍ଷା ଫଳ ସାରା ବର୍ଷ ଯାକ ବାହାରୁଛି ବୋଲି କବି କହିଛନ୍ତି ଏଠାରେ। ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ଦେଖ, ବ୍ରିଟିଶ ମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ବ୍ରିଟିଶ ମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ନା ବ୍ରିଟିଶ ମାନେ ନା ତାଳ ଗଛକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ୁଥିଲେ। ନା କେଉଁ ଗଛ ହେବ? ଏଠାରେ ହେବ ତାଳ ଗଛ। ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନ ନା ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା? ଶିକ୍ଷା। ନା ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ନା କାହାର ସ୍ଫୁରଣ ହୋଇପାରିବ ନାହିଁ? ହେବ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ମାଜିଷ୍ଟ୍ରେଟ୍, ଇନ୍ସପେକ୍ଟର, ତହସିଲଦାର, ବିଡ଼ିଓ। ନା ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ ରେ? କେଉଁ କାମ ହେବ? ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ଦେଖ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଧର୍ମ, ପୁରାଣ, ଗବେଷଣା, ଯୋଜନା। ନା ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ଏଟା କିଏ କହିଛନ୍ତି? ନା ଗୋଲକ ବିହାରୀ ଧଳ କହିଛନ୍ତି। ଦେଖିବା ତାପରେ 17 ନମ୍ବର କ୍ୱେଶ୍ଚିନ୍। ଦେଖ, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ସଭା ତଳେ ତ ରଖାଯାଇଥିଲା ଶିକ୍ଷା। ସଭା ଉପରେ କ'ଣ ରଖାଯାଇଥିଲା? ନା ଶିକ୍ଷା, ନା କୃଷି, ନା ବାଣିଜ୍ୟ, ନା ଶିଳ୍ପ। ସଭା ତଳେ ଶିକ୍ଷା ରଖାଯାଇଥିଲା। ସଭା ଉପରେ କ'ଣ ରଖାଯାଇଥିଲା ଏଇ ଯେଉଁ ଆଞ୍ଚଳିକ ସଭାର? ନା କ'ଣ ରଖାଯାଇଥିଲା ରେ? ସମସ୍ତେ ଆନ୍ସର୍ ଦିଅ, ଚେଷ୍ଟା କର କହିବା ପାଇଁ। ନା କ'ଣ ରଖାଯାଇଥିଲା? କୃଷିକୁ ପ୍ରଥମେ ରଖାଯାଇଥିଲା। ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ନା ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ନା ଯୋଜନା ରିପୋର୍ଟ, ନା ବିକାଶର ରିପୋର୍ଟ। ନା କେଉଁ ରିପୋର୍ଟରେ କହିଛନ୍ତି? ନା ଏଇ ଶିକ୍ଷା ରିପୋର୍ଟରେ କହିଛନ୍ତି। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ, 19 ନମ୍ବର କ୍ୱେଶ୍ଚିନ୍। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଦେଖ, ପୁଣି ସେଇ କ୍ୱେଶ୍ଚିନ୍ଟା ପୁଣି ଦେଖ ଦୁଇଥର ରିପିଟ୍ କରିଦେଇଛି। ନା ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଇଏ ହେବ ସଭା ତଳ। ନା କେଉଁଠାରେ ରଖାଯାଇଥିଲା? ସଭା ତଳ। ଦେଖିବା 20 ନମ୍ବର କ୍ୱେଶ୍ଚିନ୍। କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଏସିଆ, ୟୁରୋପ, ଆମେରିକା, ଆଫ୍ରିକା। ନା ଏସିଆ ମହାଦେଶରେ, ଏହି ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। ଦେଖିବା, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। ନା ଲେଖକ ଆଜିକାଲିର ଯୁଗକୁ ଯୋଜନା ଯୁଗ ବୋଲି କହିଛନ୍ତି। ଦେଖ, 22 ନମ୍ବର କ୍ୱେଶ୍ଚିନ୍। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶ ହୋଇଥିଲା? ନା ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସମାଜ, ନା କଳିଙ୍ଗ, ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦ ବାହିକା। ନା କେଉଁ କାଗଜରେ ପ୍ରକାଶିତ ହୋଇଥିଲା ଯେ ସତ୍ୟ ହୋଇଥିଲେ ସାଂଘାତିକ? ଏନ୍ସାର ଦିଅ ସମସ୍ତେ କହିବା ପାଇଁ। ନା କେଉଁ କାଗଜରେ? ଇଏ ହେବ କଳିଙ୍ଗ, କଳିଙ୍ଗ। ନା ସତ୍ୟ ହୋଇଥିଲେ ସାଂଘାତିକ ନାମରେ କଳିଙ୍ଗ, ଏଇ ଯେଉଁ କଳିଙ୍ଗ କାଗଜରେ ପ୍ରକାଶିତ ହୋଇଥିଲା। ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ଦେଖ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। ନା ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମ ଆଘାତ କେଉଁ ବିଭାଗ ଉପରେ ପଡ଼େ? କେଉଁ ବିଭାଗ ଉପରେ ପଡ଼େ? ନା ଏ ଶିକ୍ଷା ବିଭାଗ ଉପରେ ପଡ଼େ। ଦେଖିବା, ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ନା ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କମିଶନର, ବିଶେଷଜ୍ଞ, ଗବେଷକ, ନା ଶାସକ। ନା ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ କହିଥିଲି। ଏନ୍ସାର ଦିଅ ସମସ୍ତେ କହିବା ପାଇଁ। ନା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଇଏ ହେବ ଶାସକ। ଏଇ ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ଭାରତ ବର୍ଷରେ ସବୁ କଥା। ଦେଖିବା 25 ନମ୍ବର କ୍ୱେଶ୍ଚିନ୍। ଶିକ୍ଷା କମିଶନ, ଦେଖ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଏଠି ଆଉ ଦୁଇଟି, ମାନେ ଏଇ ଆଉ ଦୁଇଟି ଏଇଟା କ'ଣ ଅପସନ୍ ନାହିଁ। ତଥାପି ପରୀକ୍ଷା ପଦ୍ଧତି, ଶିକ୍ଷା ପଦ୍ଧତି ଅଛି, ଦୁଇଟା ଅପସନ୍ ଅଛି। ଆଉ ଥରେ ମୁଁ କ୍ୱେଶ୍ଚିନ୍ ଆଉ ପଢ଼ି ନେଉଛି। ଦେଖ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଇଏ ହେବ ପରୀକ୍ଷା ପଦ୍ଧତି। ପରୀକ୍ଷା ପଦ୍ଧତିକୁ ମାନେ ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି। ଦେଖ, 26 ନମ୍ବର କ୍ୱେଶ୍ଚିନ୍ ହେଲା, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି କାହିଁକି? ମାନେ କାହିଁକି ଆସିବାକୁ ଚାହୁଁନାହାନ୍ତି? ଏହା କେଉଁ କାଗଜରେ ପ୍ରକାଶ ପାଇଥିଲା? Sunday standard, ଇଲଷ୍ଟ୍ରେଟେଡ୍ weekly, Telegraph, Times of India. ଇଏ ହେବ ସଣ୍ଡେ ଷ୍ଟାଣ୍ଡାର୍ଡ। ନା ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, ଏହା ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜରେ ପ୍ରକାଶିତ ହୋଇଥିଲା। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଆମେରିକା, ଭାରତ, ଇଂଲଣ୍ଡ, ଜାପାନ। ନା ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଇଏ ହେବ କେଉଁ ଦେଶରେ? ଏଇ ଆମ ଭାରତ ଦେଶରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଦେଖିବା 28 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍। ଦେଖିବା, ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅଧଗତି, ଉର୍ଦ୍ଧ୍ୱଗତି, ନା ବିପରୀତ ଗତି, ଦୁର୍ଗତି। ନା ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଇଏ ହେବ ଅଧଗତି, ଅଧଗତି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। Thank you, ଧନ୍ୟବାଦ। Wish you all the best.